ଆମର ଓଡ଼ିଶା ଫ୍ରିଫାୟାର ଚ୍ୟାନେଲକୁ ତ ଭାଇନା ଆଜି ଆମେ ନେଇ ଆସୁ ଏକ ନୂଆ କଷ୍ଟମ୍ ମ୍ୟାଚ୍ ଆମର ଓଡ଼ିଶା ଫ୍ରିଫାୟାର ଭର୍ସେସ୍ ଆମର ଯାଜପୁର ଜେପିଆର ଟିମ୍ ସହିତ। ତ ଦେଖନ୍ତୁ ଆମେ କୋଉଭଳିଆ ଏବେ ଗେମ୍ ପ୍ଲେ ହେଉଛି, କଷ୍ଟମ୍ଟି ଆମ ଷ୍ଟାର୍ଟ ହୋଇସାରିଛି। ଆଜି ଆମ ଟିମ୍ରେ ଅଛନ୍ତି ପିଜି ପିକୁ, ଟିମ୍ ମେକର୍ ମିଷ୍ଟର ପରଫେକ୍ଟ ଭାଇ ଏବଂ NX99 White ଭାଇ। ତ ଦେଖନ୍ତୁ ଏମାନେ କୋଉଭଳିଆ ଏବେ ଗେମ୍ ପ୍ଲେ ହେବାକୁ ଯାଉଛି ଆଗକୁ। ଏବଂ ଅପୋନେଣ୍ଟ ଅଛନ୍ତି ଆମର ଜେପିଆର ଟିମ୍, ଯାଜପୁରର ଜେପିଆର ଟିମ୍, ଜେପିଆର କ୍ୟାପ୍ଟେନ୍ ଦୁଇ ଜଣ ଅଛନ୍ତି ଭାଇ, ଜେପିଆର କ୍ୟାପ୍ଟେନ୍ ଏବଂ LG ବ୍ୟାଟ୍ ବୟ ଏବଂ ଜେପିଆର ଏମ୍ କୁମାର। ତ ଆମର ଏଠି ଏନ୍ଏକ୍ସ ଭାଇ ଦେଖନ୍ତୁ ଆଗକୁ ମାରି ଚାଲୁଛନ୍ତି, ପୁରା ମୁଭମେଣ୍ଟ ଦେଖେଇକି ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ଆଜି ମିଳୁଛି। ଆଜି ଦୁଇ ଟିମ୍ରେ ଜବରଦସ୍ତ ପ୍ଲେୟାର ଅଛନ୍ତି। ଏପଟେ ଦେଖନ୍ତୁ ଆମର ମିଷ୍ଟର ପରଫେକ୍ଟ ଭାଇ ବହୁତ ଡ୍ୟାମେଜ୍ ଦେଇଥିଲେ, ଜବରଦସ୍ତ ଡ୍ୟାମେଜ୍ ଦେଇଥିଲେ ଏବଂ ମାଲ୍ ଫଟିଂ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଆମର PGP ଗୁହା ଭିତରେ ପଶିଛନ୍ତି ୱାଲ୍ ଭିତରେ ଏବଂ ଡେଜର୍ଟ ଆଙ୍ଗଲ୍ରେ ଖତମ କରିଦେଇଥିଲେ ଏବଂ ପୁରା ନକ୍ କରି ଖତମ କରିଦେଇଛନ୍ତି। ସେପଟେ ଏନ୍ଏସ୍ ଭାଇଙ୍କୁ ବହୁତ ଡ୍ୟାମେଜ୍ ପଡ଼ିଥିଲା ଏବଂ ଏନ୍ଏସ୍ ଭାଇ ଆମର କଭର୍ କରିକି ହିଲ୍ କରୁଛନ୍ତି। ଏବଂ ଏହି ମ୍ୟାଚ୍ରେ ଥିଲା କ୍ୟାଟର ସ୍କିଲ୍ ଅନ୍ ଏବଂ କ୍ୟାଟର ସ୍କିଲ୍ କେବଳ କ୍ୟାଟର ୟୁଜ୍ କରିପାରିବେ, ଆଲୋକ କ୍ୟାଟର ୟୁଜ୍ କରିପାରିବେ। ତ ସମସ୍ତେ ଭାଇ ଆଲୋକ ଧରିକି ଆସିଥିଲେ। ତ ଦେଖନ୍ତୁ ଏମାନେ କୋଉଭଳିଆକୁ ଗେମ୍ ପ୍ଲେ ହେବାକୁ ଯାଉଛି, ଏପଟେ PGକୁ ଡ୍ୟାମେଜ୍ ପଡ଼ିଥିଲା ଏବଂ PGକୁ କଭର୍ କରିକି ଯାଉଛନ୍ତି। ତ ଏଠି ଏନ୍ଏସ୍ ଭାଇଙ୍କୁ ବି ବହୁତ ଡ୍ୟାମେଜ୍ ପଡ଼ିଛି ଏବଂ PGକୁ ସେପଟେ ନକ୍ ହୋଇସାରିଲେଣି ଏବଂ 3-1 ସିଚୁଏସନ୍ ଦେଖିବାକୁ ମିଳିଛି। ଏଠି କେବଳ ବଞ୍ଚନ୍ତି ଆମର ଏନ୍ଏକ୍ସ ଭାଇ ଏବଂ ଅପୋନେଣ୍ଟରେ 3 ଜଣ। ତ ଦେଖାଯାଉ ଆମର କ'ଣ ହେଉଛି ଏଇଠି। ଏଇ ରାଉଣ୍ଡରେ ଆମର ଗୋଟିଏ ନକ୍ କରିଦେଇଥିଲେ ଏନ୍ଏସ୍ ଭାଇ ଏବଂ ଅପୋନେଣ୍ଟ ଆମର 2 ଜଣ ବନ୍ଧା ବଞ୍ଚିଥିଲେ। ତ ମାରି ଖତମ କରିଦେଇଛନ୍ତି ଆମର ଏନ୍ଏକ୍ସ ଭାଇଙ୍କୁ ଏବଂ ସେଟା ପ୍ରଥମ ରାଉଣ୍ଡରେ ଜିତି ସାରିଛନ୍ତି। ଆମର ଜେପିଆର ଟିମ୍ ବହୁତ ବଢ଼ିଆ ଖେଳ ଦେଖିବାକୁ ମିଳିଛି। ଏଠି ପ୍ରଥମ ରାଉଣ୍ଡରେ ଜିତିଛନ୍ତି ଆମର ଜେପିଆର ଟିମ୍ ଅପୋନେଣ୍ଟ ଏବଂ ସେକେଣ୍ଡ ରାଉଣ୍ଡଟି ହେବାକୁ ଯାଉଛି ଆମର ଅବଜର୍ଭେଟରୀ। ତ ଦେଖନ୍ତୁ ଏମାନେ ସେକେଣ୍ଡ ରାଉଣ୍ଡଟି କେଉଁଭଳିଆ ଏବେ ହେଉଛି। ଏଠି ମୁମେଣ୍ଟ ପରେ ମୁମେଣ୍ଟ ଦେଖାଯାଉଛି, ପୁରା ବହୁତ ବଢ଼ିଆ କମ୍ବିନେସନ ସହିତ ପୁରା ଟିମ୍ ମାରିଯାଉଛି। ଏପଟେ ଆମର ଡେଜର୍ଟ ଆଙ୍ଗଲ୍ ଧରିକି ଆସିଛନ୍ତି ଏନ୍ଏସ୍ ଭାଇ, କେବଳ ଡେଜର୍ଟ ଆଙ୍ଗଲ୍ ଧରିକି ଆସିଛନ୍ତି ସେକେଣ୍ଡ ରାଉଣ୍ଡରେ। ସେପଟେ ଆମର ପୁରା ସ୍କ୍ୱାର୍ଡ ମାରିଯାଉଛି, ଏପଟେ PGକୁ ସର୍ଟ ବନ୍ ଧରିକି ଆସିଛନ୍ତି, ପୁରା ସ୍କ୍ୱାର୍ଡ ମାରିଯାଉଛି ଏକା ସହିତ। ଏବଂ ମିଷ୍ଟର ପରଫେକ୍ଟ ଆସି ପୁରା ଡ୍ରାଗ୍ ମାରିବା ପାଇଁ ରେଡ଼ି ହୋଇସାରିଛନ୍ତି, ନିଜ ପୋଜିସନ୍ ନେଇସାରିଛନ୍ତି ମିଷ୍ଟର ପରଫେକ୍ଟ। ଏବଂ ମିଷ୍ଟର ପରଫେକ୍ଟଙ୍କୁ ପଡ଼ିଥିଲା ହାଲକା ଡ୍ୟାମେଜ୍ ଏବଂ ପୁରା ହେଡ଼୍ରେ ବସିଥିଲା ମିଷ୍ଟର ପରଫେକ୍ଟଙ୍କୁ। ଏଠି ଏଠି ଆମର PGକୁ ଉପରେ ରସ୍ ହେଇଯାଇଛି ଏବଂ PGକୁ ପୁରା କଭର୍ କରିକି ମାରିବାକୁ ଚେଷ୍ଟା କରୁଛନ୍ତି। ଦେଖାଯାଉ ଏଠି ମାରିପାରୁଛନ୍ତି ନାହିଁ PGକୁ, ଏଠି ଡ୍ୟାମେଜ୍ ଦେଇଥିଲେ ସର୍ଟ ଗନ୍ରେ। ତ ଏଠି ୱାଲ୍ ଫଟେଇ ମାରିବାକୁ ଚେଷ୍ଟା କରୁଛନ୍ତି, ସେପଟେ କିଙ୍ଗମେକର ଭାଇ ଜଣଙ୍କୁ ନକ୍ କରିକି ଖତମ କରିଦେଲେ, ବହୁତ ବଢ଼ିଆ ଭାଇ କିଙ୍ଗମେକର ଭାଇ ଜଣଙ୍କୁ ନକ୍ କରିକି ଖତମ କରିଦେଇଥିଲେ। ଏବଂ PGକୁ ଏଠି ପୁରା ୱାଲ୍ ପରେ ୱାଲ୍ ଫଟେଇକି ମାରିଦେଇଛନ୍ତି, ସେପଟେ କିଙ୍ଗମେକର ଭାଇ ପୁରା ମାରିକି ଖତମ କରିଦେଇଛନ୍ତି ଭାଇ, ପୁରା ଇମୋଡ଼ ଦେଖେଇଛନ୍ତି। ଦେଖନ୍ତୁ ଏମାନେ ଆମର ଏଠି 2 ରାଉଣ୍ଡ ସରିସାରିଛି ଏବଂ 1 ରାଉଣ୍ଡ ଜିତିଛି ଆମର ଜେପିଆ ଟିମ୍ ଏବଂ ଆଉ 1 ରାଉଣ୍ଡ ଜିତିଛି ଆମର ଓଡ଼ିଶା ଟିମ୍। ଏବଂ PGକୁ ମାରିଛନ୍ତି 2 କିଲ୍ ଓଡ଼ିଶା ଟିମ୍ ଏବଂ କିଙ୍ଗମେକର ମାରିଛନ୍ତି 2 କିଲ୍, ମିଷ୍ଟର ପରଫେକ୍ଟ ମାରିଛନ୍ତି 1 କିଲ୍, ଏନ୍ଏକ୍ସ ଭାଇ ମାରିଛନ୍ତି 0 କିଲ୍ ଏବଂ ଅପୋନେଣ୍ଟ ଆମର ଜେପିଆର କ୍ୟାପ୍ଟେନ୍ ମାରିଛନ୍ତି ଜଣେ 0 କିଲ୍ କରିଛନ୍ତି ଏବଂ ଜେପିଆର କ୍ୟାପ୍ଟେନ୍ ଆଉ ଜଣେ ବି ଅଛନ୍ତି ସେ 2 କିଲ୍ କରିଛନ୍ତି ଏବଂ LG ବ୍ୟାଟ୍ ବୟ ମାରିଛନ୍ତି 2 କିଲ୍ ଏବଂ ଜେପିଆର ଏମ୍ କୁମାର ମାରିଛନ୍ତି 0 କିଲ୍। ତ ଏଠି ପୁରା ଏମ୍ ମିଷ୍ଟର ପରଫେକ୍ଟ ଲଙ୍ଗ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏପଟେ ପୁରା ବୁଲି ଯାଇଛନ୍ତି ଏବଂ NX99 White ବି ଏପଟେ ଅଛନ୍ତି ଏବଂ କିଙ୍ଗମେକର ଭାଇ ପୁରା ଘର ଭିତରେ ବସିକି ମାରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଠି PGକୁ ହାଲକା ଡ୍ୟାମେଜ୍ ପଡ଼ିଥିଲା ଏବଂ PGକୁ ୱାଲ୍ କଭର୍ କରିନେଇ ଆଉ ହିଲ୍ କରୁଛନ୍ତି। ଏପଟେ ମିଷ୍ଟର ପରଫେକ୍ଟ ୱାନ୍ ଟାଇମ୍ ମାରିବାକୁ ଚେଷ୍ଟା କରିଥିଲେ ଭାଇ, ୱାନ୍ ଟାଇମ୍ ମାରିବାକୁ ଚେଷ୍ଟା କରିଥିଲେ ହେଲେ ବାଜି ନଥିଲା, ହେଡ଼ସଟ୍ ଗୋଟିଏ ଲାଗିଥିଲା। ଏବଂ ଏଠି PGକୁ ନକ୍ ହେଇଯାଇଛନ୍ତି ଭାଇ, ଭିତରେ ବସିକି ମାରିବାକୁ ଚେଷ୍ଟା କରିଥିଲେ ନକ୍ ହେଇଯାଇଛନ୍ତି PGକୁ। ସେପଟେ ଭାଇ ଏନ୍ଏକ୍ସ ଭାଇ ଜଣଙ୍କୁ ମାରିକି ଫୋନ୍ବାଲା ଇମୋଟ୍ ଦେଖି ଦେଇଛନ୍ତି ଏବଂ ଖତମ ବି କରିଦେଇଛନ୍ତି। ଏବଂ ମିଷ୍ଟର ପରଫେକ୍ଟ ଏଠି ଦେଖନ୍ତୁ ମାରି ଚାଲିଛନ୍ତି 2-3 ସିଜନ୍ ଦେଖିବାକୁ ମିଳିଛି। ଏପଟେ ବଞ୍ଚିଛନ୍ତି ଆମର ମିଷ୍ଟର ପରଫେକ୍ଟ ଏବଂ NX99 White। ଏବଂ ସେପଟେ ଅପୋନେଣ୍ଟରେ 3 ଜଣ କରିଛନ୍ତି ଭାଇ, ମିଷ୍ଟର ପରଫେକ୍ଟ ଏଠି ଜଣଙ୍କୁ ହେଡ଼ସଟ୍ ମାରିକି ଖତମ କରିଦେଲେ ଏବଂ 1-2 ସିଜନ୍ ଦେଖିବାକୁ ମିଳିଛି ମିଷ୍ଟର ପରଫେକ୍ଟ ଅଛନ୍ତି। ଏବଂ ଅପୋନେଣ୍ଟ ଆମର 2 ଜଣ LG ବ୍ୟାଟ୍ ବୟ ଏବଂ ଜେପିଆର କ୍ୟାପ୍ଟେନ୍ ବଞ୍ଚିଛନ୍ତି, 2 ଜଣଙ୍କ ବଞ୍ଚିଛନ୍ତି ଅପୋନେଣ୍ଟରେ। ତ ଦେଖାଯାଉ ଆମର ମିଷ୍ଟର ପରଫେକ୍ଟ ମାରିପାରୁଛନ୍ତି ନା ନାହିଁ 2 ଜଣଙ୍କୁ। ବହୁତ ବଢ଼ିଆ ହେଡ଼ସଟ୍ ଏଠି ଦେଖିବାକୁ ମିଳିଛି ଭାଇ, ଓପିବାଲା ହେଡ଼ସଟ୍ ଦେଖିବାକୁ ମିଳିଥିଲା। ଏବଂ ଏଠି ଆଉ ଜଣଙ୍କୁ ବି ପୁରା ମାରି ଖତମ କରିଦେଇଛନ୍ତି ଭାଇ ମିଷ୍ଟର ପରଫେକ୍ଟ। ଦେଖନ୍ତୁ କେଉଁଭଳିଆ ଏବେ ଗେମ୍ ପ୍ଲେ ଦେଖିଛନ୍ତି, ବହୁତ ସୁନ୍ଦର ଗେମ୍ ପ୍ଲେ ଦେଖେଇଥିଲେ ଏଠି ମିଷ୍ଟର ପରଫେକ୍ଟ ଏବଂ 4 କିଲ୍ କରିଛନ୍ତି ମିଷ୍ଟର ପରଫେକ୍ଟ ଏବଂ କିଙ୍ଗମେକର 2 କିଲ୍ କରିଛନ୍ତି, PGକୁ 2 କିଲ୍ କରିଛନ୍ତି, NX99 White 1 କିଲ୍ କରିଛନ୍ତି। ସେପଟେ ଜେପିଆର କ୍ୟାପ୍ଟେନ୍ 0 କିଲ୍ କରିଥିଲେ, ଜେପିଆର କ୍ୟାପ୍ଟେନ୍ ଆଉ ଜଣେ 3 କିଲ୍ କରିଥିଲେ ଏବଂ LG ବ୍ୟାଟ୍ ବୟ 4 କିଲ୍ କରିଥିଲେ ଏବଂ ଜେପିଆର ଏମ୍ କୁମାର 0 କିଲ୍ କରିଛନ୍ତି। ତ ଦେଖାଯାଉ କେଉଁଭଳିଆ ଏବେ ଆଗକୁ ଗେମ୍ ପ୍ଲେ ଦେଖିବାକୁ ମିଳିଛି, 2 ରାଉଣ୍ଡ ଜିତି ସାରିଲାଣି ଆମର ଓଡ଼ିଶା ଟିମ୍ ଏବଂ 1 ରାଉଣ୍ଡ କେବଳ ଜିତିଛି ଆମର ଜେପିଆର ଟିମ୍। ତ ସେପଟେ ଆଗକୁ ମାରି ଚାଲିଛି ଦୁଇଟି ଟିମ୍ ପୁରା ଏଠି ଏନ୍ଏକ୍ସ ଭାଇ ମାଣ୍ଟିଆର ମାରିବାର ପ୍ରୟାସ କରି ଆଗକୁ ଚାଲିଛନ୍ତି। ସେପଟେ ପୁରା ଏକା ସହିତ ମାରି ଚାଲିଛନ୍ତି ଏନ୍ଏକ୍ସ ଭାଇ ଏବଂ
ଟିମ୍ ଏକର ଭାଇ ସେପଟେ ପିଜିୟୁକୁ ଅଲଗା ଅଛନ୍ତି, ପିଜିୟୁ ପୁରା ଭିତରେ ବସିକି ଲସ୍ କରିଯାଉଛନ୍ତି, ଏଠି ପିଜିୟୁକୁ ନଗେଇ ଯାଇଛନ୍ତି ଭାଇ, ପିଜିୟୁକୁ ସମସ୍ତେ ମିଶିକି ମାତ୍ର ନଗେଇ ଯାଇଛନ୍ତି, ପିଜିୟୁ ଗୋଟେ ମିଷ୍ଟର ପରଫେକ୍ଟ ଜଙ୍କୁ ନ କରିବାକୁ ଯାଉଛନ୍ତି ଭାଇ, ଏଠି ଟିମ୍ ଏକର ଭାଇ ବି ଜଙ୍କୁ ନ କରିଛନ୍ତି, ଖତମ କରିବାକୁ ଯାଉଛନ୍ତି, ଟିମ୍ ଏକର ଭାଇ ବହୁତ ବଢ଼ିଆ ଏଠି ପୁରା ଇମୋଟ ସହିତ ଖତମ କରିଛନ୍ତି ଟିମ୍ ଏକର ଭାଇ, ପୁରା ରାଉଣ୍ଡ ଫେସ୍ ସହିତ ଖତମ ହେଇଯାଇଛି ଭାଇ, ପୁରା ରାଉଣ୍ଡ ଖତମ କରିଦେଇଛନ୍ତି ମିଷ୍ଟର ପରଫେକ୍ଟ, ସହିତ ଛଅଟି କିମ୍ କରିସାରିଲେଣି, ପୁରା ଟିମ୍କୁ ଲେଟ୍ କରିଛନ୍ତି ମିଷ୍ଟର ପରଫେକ୍ଟ, ଟିମ୍ ଏକର ଚାରୋଟି କିମ୍ କରିଛନ୍ତି, ପିଜିକୁ ଦୁଇଟି କିମ୍ କରିଛନ୍ତି, ଏନ୍ ଏସ୍ ନାଇନ୍ ନାଇନ୍ ୱାଇଟି ଗୋଟେ କିଲ୍ କରିଛନ୍ତି, ତ ଆମର ଜେକେଆର୍ କ୍ୟାପଟେନ୍ ମାରିଛନ୍ତି ଜଣେ ଜିରୋ କିଲ୍ ଭାଇ, ଏପର୍ଯ୍ୟନ୍ତ ଖାତା ବି ଖୋଲିନାହାନ୍ତି, ଅପୋନେଣ୍ଟର ଦୁଇ ଜଣ ଏପର୍ଯ୍ୟନ୍ତ ଖାତା ବି ଖୋଲିନାହାନ୍ତି, ଜେକେଆର୍ କ୍ୟାପଟେନ୍ ଜିରୋ କିଲ୍ କରିଛନ୍ତି, ଏବଂ ଜେକେଆର୍ ଏମ୍ କୁମାର ବି ଜିରୋ କିଲ୍ କରିଛନ୍ତି, ଏଲ୍ ଜି ବ୍ୟାଟ୍ ବଏ ପାଞ୍ଚଟି କିଲ୍ କରିଥିଲେ, ଏବଂ ଜେକେଆର୍ କ୍ୟାପଟେନ୍ ଆଉ ଜଣେ ତିନୋଟି କିଲ୍ କରିଛନ୍ତି, ତ ଏମାନେ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି, ଅପୋନେଣ୍ଟର ଯେ ଦୁଇ ଜଣ ଏପର୍ଯ୍ୟନ୍ତ କିଲ୍ ବି କରିନାହାନ୍ତି, ତ ସେଥିପାଇଁ ଖୋର୍ଦ୍ଧା ଗୋଟି ଆଜି ଅପୋନେଣ୍ଟର ଟିମ୍ ପଛକୁ ଘୁଞ୍ଚି ଯାଉଛି, ତ ଏଠି ଆମର ମିଷ୍ଟର ପରଫେକ୍ଟ ଆଜିକାଲି ୱାନ୍ ଟ୍ୟାପ୍ ପରେ ୱାନ୍ ଟ୍ୟାପ୍ ଦେଖିବାକୁ ମିଳିବ, ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ବହୁତ ୱାନ୍ ଟ୍ୟାପ୍ ଆଜି ଦେଖିବାକୁ ମିଳୁଛି, ମିଷ୍ଟର ପରଫେକ୍ଟଙ୍କ ଦ୍ୱାରା ବହୁତ ବଢ଼ିଆ ଆଜି ୱାନ୍ ଟ୍ୟାପ୍ ମାରିଛନ୍ତି, ଏଥର ମିଷ୍ଟର ପରଫେକ୍ଟ ଦେଖନ୍ତୁ ପୁରା ପଛପଟେ ରୋଟେନ୍ ନେଇସାରିଛନ୍ତି, ଥ୍ରୀ ବର୍ଷେସ୍ ସ୍କୋର ସେସନ୍ ଦେଖିବାକୁ ମିଳିଛି, ଆମର ଏଠି ବିଜିପିକୁ ଖତମ ହେଇଯାଇଥିଲେ, ଏବଂ ଏଏନ୍ଏସ୍ଓ ବି ଖତମ ହେଇଯାଇଛନ୍ତି, ଟୁ ବର୍ଷେସ୍ ସ୍କୋର ଥ୍ରୀ ସେସନ୍ ଦେଖିବାକୁ ମିଳିଛି, ଏଠି ବହୁତ ବଢ଼ିଆ ପୁରା ହେଡ୍ସଟ୍ ଲଗେଇଥିଲେ କିନ୍ତୁ ନକେଇନି ଏନିମି ଅପୋନେଣ୍ଟର, ତ ଏଠି ମିଷ୍ଟର ପରଫେକ୍ଟ ପଛକୁ ବ୍ୟାକଅପ୍ କରିନେଇଥିଲେ, ଏବଂ ସେଠି ଟିମ୍ ଏକର ବି ଭାଇ ନକ୍, ତ ୱାନ୍ ବର୍ଷେସ୍ ଥ୍ରୀ ସେସନ୍ ଦେଖିବାକୁ ମିଳିଛି, ଏଠି ବଞ୍ଚିଛନ୍ତି ମିଷ୍ଟର ପରଫେକ୍ଟ, ଏବଂ ଅପୋନେଣ୍ଟରେ ତିନି ଜଣ ବହୁତ ବଢ଼ିଆ ପ୍ଲେୟର ବଞ୍ଚିଛନ୍ତି, ତ ଏଠି ମିଷ୍ଟର ପରଫେକ୍ଟ ପଛକୁ ପୁରା ବ୍ୟାକଅପ୍ କଲା ବେଳକୁ ମାରିକି ଉପରୁ ପୁରା ଖତମ କରିଛନ୍ତି, ଏବଂ ଏଠି ଦେଖନ୍ତୁ ଭାଇ ଜେପିଆର୍ ଏମ୍ କୁମାର କୋଭଳିଆ ଇମୋଟ ପରେ ଇମୋଟ ଦେଖେଇ ଯାଉଛନ୍ତି ଆମର ଟିମ୍କୁ, ତ ଏମାନେ ବହୁତ ବଢ଼ିଆ ଗେମ୍ ପ୍ଲେ ଆଜି ଦେଖିବାକୁ ମିଳୁଛି, ତାପରେ ମିଷ୍ଟର ପରଫେକ୍ଟ ଛଅଟି କିଲ୍ କରିଛନ୍ତି, ଏବଂ ଟିମ୍ ଏକର ପାଞ୍ଚଟି କିଲ୍ କରିଛନ୍ତି, ପିଜିକୁ ଦୁଇଟି କିଲ୍, ଏବଂ ଏନ୍ ଆଇ ଏକ୍ସ ନାଇନ୍ ନାଇନ୍ ୱାଇଟି ଭାଇ ଗୋଟେ କିଲ୍ କରିଛନ୍ତି, ତ ଆମର ଦେଖନ୍ତୁ ଜେପିଆର୍ ଏମ୍ କୁମାର ତିନୋଟି କିଲ୍ କରିସାରିଲେଣି ଭାଇ, ଜିରୋ କିଲ୍ କରିଥିଲେ ଏକାଥରେ ତିନୋଟି ମାରିଛନ୍ତି, ଟ୍ରିପଲ୍ କିଲ୍ ମାରିଛନ୍ତି ଏଠି ଜେପିଆର୍ ଏମ୍ କୁମାର, ଏବଂ ଏଲ୍ ଜି ବ୍ୟାଟ୍ ବଏ ପାଞ୍ଚଟି, ଏବଂ ଜେପିଆର୍ କ୍ୟାପଟେନ୍ ବି ଗୋଟେ କିଲ୍ କରିଦେଇଛନ୍ତି ଭାଇ, ବହୁତ ବଢ଼ିଆ ସମସ୍ତେ ଖାତା ଖୋଲି ସାରିଛନ୍ତି, ଏବଂ ଏଠି ମିଷ୍ଟର ପରଫେକ୍ଟ ପୁରା କଭର ନେଇକି ଦେଖୁଛନ୍ତି ଏନିମିଙ୍କ ଲୋକେସନ୍ ପ୍ରଥମେ ଦେଖୁଛନ୍ତି, ଏବଂ ସେଠି ଏନ୍ ଏକ୍ସ ଭାଇ ରସ୍ କରିସାରିଲେଣି ଭାଇ, ଏନ୍ ଏକ୍ସ ଭାଇ ରସ୍ କରିସାରିଲେଣି, ଦୂରକୁ ଆସି ଏମ୍ପି ଗୋଟେ ଡ୍ରାଗ୍ ମାରିବାକୁ ଚେଷ୍ଟା କରୁଛନ୍ତି, ଏବଂ ଏଠି ଟିମ୍ ଏକର ଭାଇ ବହୁତ ବଢ଼ିଆ ପୁରା ହେଡ୍ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ଏବଂ ଏଠି ଏନି ପୁରା କଭର ନେଇକି ୱାଲ୍ କଭର କରିଦେଇଛି, ତ ଏଠି ଟିମ୍ ଏକର ଭାଇ ବି ପୁରା କଭର ନେଇକି ହିଲ୍ ହିଲ୍ କରିଥିଲେ, ଏବଂ ଟିମ୍ ଏକର ଭାଇ ନକ୍ ବି ହେଇଯାଇଛନ୍ତି, ଏସବୁ ଟୁ ବର୍ଷେସ୍ ଟୁର ସେସନ୍ ଦେଖିବାକୁ ମିଳିଛି, ଏଠି ପିଜିକୁ ଭିତରୁ ଏଣ୍ଟ୍ରି କରିଥିଲେ, ଏବଂ ଦୁଇ ଜଣଙ୍କୁ ମାରିକି ପୁରା ଖତମ କରିଦେଇଛନ୍ତି ପିଜିକୁ ଭାଇ, ଚାରୋଟି କିଲ୍ କରିଛନ୍ତି, ଏବଂ ଲଲ୍ ଦେଖେଇଛନ୍ତି ପିଜିକୁ, ବହୁତ ବଢ଼ିଆ ଗେମ୍ ପ୍ଲେ ଆଜି ଦେଖିବାକୁ ମିଳୁଛି, ଆମର ଛଅଟି ରାଉଣ୍ଡ ସରିସାରିଛି, ଏବଂ ଛଅଟି ରାଉଣ୍ଡରୁ ଚାରୋଟି ରାଉଣ୍ଡ ଜିତି ଆମର ଓଡ଼ିଶା ଟିମ୍, ଏବଂ ଦୁଇଟି ରାଉଣ୍ଡ ଜିତି ଆମର ଅପୋନେଣ୍ଟର ଜେପିଆର୍ ଟିମ୍, ତ ଏଠି ଆମର ପିଜିକୁ କରିଛନ୍ତି ଚାରୋଟି କିଲ୍, ଟିମ୍ ଏକ ପାଞ୍ଚଟି କିଲ୍, ମିଷ୍ଟର ପରଫେକ୍ଟ ସାତଟି କିଲ୍, ଦୁଇଟି କିଲ୍, ଏବଂ ଜେପିଆର୍ କ୍ୟାପଟେନ୍ ମାରିଛନ୍ତି ଗୋଟେ କିଲ୍, ଜେପିଆର୍ କ୍ୟାପଟେନ୍ ଆଉ ଜଣେ ମାରିଛନ୍ତି ଚାରୋଟି କିଲ୍, ଏବଂ ଏଲ୍ ଜି ବ୍ୟାଟ୍ ବଏ ମାରିଛନ୍ତି ପାଞ୍ଚଟି କିଲ୍, ଏବଂ ଜେପିଆର୍ ଏମ୍ କୁମାର ମାରିଛନ୍ତି ତିନୋଟି କିଲ୍, ଏମାନେ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି, ମିଷ୍ଟର ପରଫେକ୍ଟ ଗୋଟେ ପଛପଟେ ରୋଟେଟ୍ କରିସାରିଲେଣି, ଏବଂ ଅନ୍ୟ ତିନି ଜଣଙ୍କ ପୁରା ଓଡ଼ିଶା ଟିମ୍ର ଗୋଟିଏ ଏକା ସହିତ ଆସିଛନ୍ତି, ଏବଂ ଏଠି ମିଷ୍ଟର ପରଫେକ୍ଟ ହେଡ୍ସଟ୍ ମାରିବାକୁ ଚାହୁଁଥିଲେ ଏମ୍ପି ଗୋଟେ, ଏଠି ଟିମ୍ ଏକ ନଗେଇଛନ୍ତି, ଏବଂ ପିଜିବିକୁ ସୁନ୍ଦର ରିଭାଇ କରିବାକୁ ଯାଉଛନ୍ତି ଏଠି ଟିମ୍ ଏକରୁ, ସେପଟେ ମିଷ୍ଟର ପରଫେକ୍ଟ ପୁରା ୱାଲ୍ ପଟେଇକି ମାରିବାକୁ ଚେଷ୍ଟା କରିଛନ୍ତି, ଏବଂ ସେପଟେ ଏନ୍ ଏକ୍ସ ଭାଇ ବି ଖତମ, କେବଳ ମିଷ୍ଟର ପରଫେକ୍ଟ ଏବଂ ଟିମ୍ ଏକର ବଞ୍ଚନ୍ତି, ଟିମ୍ ଏକର ଖତମ ହେଇଯାଇଛନ୍ତି ଭାଇ, କେବଳ ଜଣେ ବଞ୍ଚନ୍ତି ମିଷ୍ଟର ପରଫେକ୍ଟ ଭାଇ, ମିଷ୍ଟର ପରଫେକ୍ଟଙ୍କ ଗେମ୍ ପ୍ଲେ ଦେଖନ୍ତୁ ଭାଇ, ସବୁବେଳେ ଲାଷ୍ଟ ଯାଏଁ ବଞ୍ଚନ୍ତି, ଏବଂ ସୁନ୍ଦର ଗେମ୍ ପ୍ଲେ କରିଛନ୍ତି ମିଷ୍ଟର ପରଫେକ୍ଟ, ପୁରା ଟୋଟାଲ ଟିମ୍କୁ ଲିଡ୍ କରିଥିଲେ ଆଜି ମିଷ୍ଟର ପରଫେକ୍ଟ, ପୁରା ହେଡ୍ସଟ୍ ଲଗେଇଛନ୍ତି ଗୋଟେ ଏମ୍ପି ଗୋଟେ, ଏବଂ ସେତ ୱାନ୍ ବର୍ସେସ୍ ଫୋର୍ ସେସନ୍ ଦେଖିବାକୁ ମିଳିସାରିଛି, ୱାନ୍ ବର୍ସେସ୍ ଫୋର୍, ଏବଂ ଏଠି ହେଡ୍ସଟ୍ ଲଗେଇଥିଲେ ପୁଣି ଏଜଣଙ୍କୁ, ତ ଏଠି ପୁରା ପଛକୁ ବ୍ୟାକଅପ୍ କରିନେଇଛନ୍ତି, ଜୋନ୍ ବି ଆସିସାରିଛି, ତ ଏଠି ପୁରା ଚାରି ଜଣଙ୍କୁ ଚକମା ଦେଇକି ପୁରା ଜୋନ୍ ଭିତରେ ବସିକି ବୁଲିକି ପଳେଇ ଆସିଛନ୍ତି ଆମର ମିଷ୍ଟର ପରଫେକ୍ଟ, ଏବଂ ୱାନ୍ ବର୍ସେସ୍ ଫୋର୍ ସେସନ୍ ଦେଖିବାକୁ ମିଳୁଛି ଏଠି, ତ ଦେଖାଯାଉ ଏଠି ମିଷ୍ଟର ପରଫେକ୍ଟ ମାରିପାରୁଛ ନା ନାହିଁ, ଅପୋନେଣ୍ଟରେ ଚାରି ଜଣଙ୍କ ପୁରା ବହୁତ ବଢ଼ିଆ ପ୍ଲେୟାର ଅଛନ୍ତି ଅପୋନେଣ୍ଟରେ, ଏବଂ ଏଠି ବହୁତ ଡ୍ୟାମେଜ୍ କରୁଥିଲେ ମିଷ୍ଟର ପରଫେକ୍ଟଙ୍କୁ, ଆଉ ଅଳ୍ପ ଏଚ୍ପିରେ ବଞ୍ଚନ୍ତି ମିଷ୍ଟର ପରଫେକ୍ଟ, ତ ଦେଖାଯାଉ ଚାରି ଜଣଙ୍କ ଅଛନ୍ତି, ଏବଂ ଏ ସହିତ ମିଷ୍ଟର ପରଫେକ୍ଟ ବି ପୁରା ଖତମ ହେଇଯାଇଛନ୍ତି, ତ ଏ ସହିତ ପୁରା କଣ୍ଟେଷ୍ଟ ମ୍ୟାଚ୍ ଚାଲିଛି, ଦେଖନ୍ତୁ ଭାଇ ଚାରୋଟି ରାଉଣ୍ଡ ଦେଇଛି ଓଡ଼ିଶା ଟିମ୍, ଏବଂ ତିନୋଟି ରାଉଣ୍ଡ ଦେଇଛି ଆମର ଜେପିଆର୍ର ଟିମ୍, ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳିସାରିଛି, ଏବଂ ଏଠି ଜେପିଆର୍ ଏମ୍ କୁମାର ମାରିଛନ୍ତି ତିନୋଟି କିଲ୍, ଏଲ୍ ଜି ବ୍ୟାଟ୍ ବଏ ମାରିଛନ୍ତି ଛଅଟି କିଲ୍, ଏବଂ ଜେପିଆର୍ କ୍ୟାପଟେନ୍ ପାଞ୍ଚଟି କିଲ୍,
ଜେପିଆର କ୍ୟାପ୍ଟେନ ଆଉ ଜଣେ ତିନୋଟି କିଲ୍ କରିଛନ୍ତି। ତ ଆମର ପିଜିପି କୁ ମାରିଛନ୍ତି ଚାରୋଟି କିଲ୍, ଟିମ୍ ମେକର ପାଞ୍ଚଟି କିଲ୍, ମିଷ୍ଟର ବ୍ରୋକର ସାତଟି କିଲ୍ ଏବଂ ଏନଆଇ ସାଇନ ଆଇଡି ଦୁଇଟି କିଲ୍ କରିଛନ୍ତି। ତ ଏଠି ଭାଇ ଦେଖନ୍ତୁ କ୍ଲକ୍ଟାରେ ମ୍ୟାଚ୍ ହେବାକୁ ଯାଉଛି, କ୍ଲକ୍ଟାରେ ଦେଖାଯାଉ କେଉଁ ଭଳିଆ ଗେମ୍ ପ୍ଲେ ହେଉଛି। ତ ଏଠି ଆମର ପୁରା ଏଠି ୱାନ୍ ଟ୍ୟାପ୍ ଖାଇଛନ୍ତି ଆମର ମିଷ୍ଟର ବ୍ରୋକର, ପୁରା ୱାନ୍ ଟ୍ୟାପ୍ ଖାଇଥିଲେ ଆମର ଅପୋନେଣ୍ଟଙ୍କ ଭାଇମାନଙ୍କଠୁ। ତ ଏଠି ଆଉ ଜଣେ ବି ନ ଗାଇଛନ୍ତି, ପିଜିପିକୁ ବି ନ। ତ ପୁଣି ଥରେ ଆମକୁ ଦେଖିବାକୁ ମିଳିସାରିଛି ଟୁ ଭର୍ସେସ୍ ଫୋର୍ ସିଚୁଏସନ୍ ଦେଖିବାକୁ ମିଳିଛି। ଜେପିଆର କ୍ୟାପ୍ଟେନ୍ ଏଠି ହେଡ୍ସଟ୍ ସହିତ ପ୍ରାୟ ଖତମ କରିଦେଇଥିଲେ। ତ ସେପଟେ କିଙ୍ଗ୍ ମେକର ଭାଇ ବି ନ ଗାଇଯାଇଛନ୍ତି ୱାନ୍ ଭର୍ସେସ୍ ଫୋର୍ ସିଚୁଏସନ୍। ତ ଭାଇମାନେ ଅପୋନେଣ୍ଟ ଭାଇମାନେ ଆଜି ପୁରା ତାଗଡ଼ା ଗେମ୍ ପ୍ଲେ କରୁଛନ୍ତି ଭାଇମାନେ, ଦେଖନ୍ତୁ ପୁରା ଥ୍ରୋନ୍ ବାଲା ଇମୋର ଦେଖାଇଦେଇଛନ୍ତି ଆମର ଅପୋନେଣ୍ଟ ଭାଇମାନେ। ତ ଚାରି ଚାରୋଟି ରନ୍ ଜିତିଛନ୍ତି, ପୁରା କଣ୍ଟେଷ୍ଟ ମ୍ୟାଚ୍ ହେଉଛି, ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି। ଆମର ଜେପିଆର କ୍ୟାପ୍ଟେନ୍ ମାରିଛନ୍ତି ସାତଟି କିଲ୍ ଏବଂ ଆଉ ଜଣେ ଜେପିଆର କ୍ୟାପ୍ଟେନ୍ ଚାରୋଟି କିଲ୍ ଏବଂ ଏଲ୍ଜି ବ୍ୟାଟ୍ ବଏ ଛଅଟି କିଲ୍ ଏବଂ ଜେପିଆର ଏମ୍ କୁମାର ଚାରୋଟି କିଲ୍ କରିଛନ୍ତି। ତ ସେପଟେ ପିଜିବି କୁ ମାରିଛନ୍ତି ଚାରୋଟି କିଲ୍ ଏବଂ ଟିମ୍ ଏକ ଭାଇ ପାଞ୍ଚଟି କିଲ୍, ତ ମିଷ୍ଟର ପରଫେକ୍ଟ ଭାଇ ସାତଟି କିଲ୍ ଏବଂ ଏନ୍ ଏକ୍ସ ନାଇନ୍ ନାଇନ୍ ହ୍ୱାଇଟ୍ ଭାଇ ଦୁଇଟି କିଲ୍ କରିଛନ୍ତି। ତ ଏଠି ପୁରା ଆଠଟି ରାଉଣ୍ଡ ସରିସାରିଲାଣି, ନଅ ନମ୍ବର ରାଉଣ୍ଡ ହେବାକୁ ଯାଉଛି। ତ ଭାଇମାନେ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି, ଦେଖନ୍ତୁ ଭାଇମାନେ ହେଡ୍ସଟ୍ ଦେଖିବାକୁ ମିଳିବ, ଏଠି ଖାଲି ହେଡ୍ସଟ୍ ଦେଖିବାକୁ ମିଳିବ। ତ ଏଠି ମିଷ୍ଟର ପରଫେକ୍ଟ ୱାନ୍ ଟାଇମ୍ ମାରିବାକୁ ଚେଷ୍ଟା କରୁଛନ୍ତି, ଜେଜେ ଟାଙ୍କ ଭାଇ ବହୁତ ବଢ଼ିଆ ଓପି ବାଲା ହେଡ୍ସଟ୍ ଲାଗିଛି, ଏଠି ୱାନ୍ ଟାଇମ୍ ମାରିଛନ୍ତି ମିଷ୍ଟର ପରଫେକ୍ଟ ଏବଂ ଇମୋଟ୍ ଦେଖିବାକୁ ଆସିଥିଲେ। ତ ପିଜି ଭାଇ ଖତମ କରିଦେଇଛନ୍ତି, ଇମୋଟ୍ ଦେଖାଇପାରୁନାହାନ୍ତି ମିଷ୍ଟର ପରଫେକ୍ଟ। ତ ସେପଟେ ଆମର ଟୁ ଭର୍ସେସ୍ ଥ୍ରୀର ସିଜନ୍ ଦେଖିବାକୁ ମିଳୁଛି, ଟୁ ଭର୍ସେସ୍ ଥ୍ରୀର ସିଜନ୍। ତ ଆମର ଅପୋନେଣ୍ଟରେ ଦୁଇ ଜଣ ହିଁ ବସିଛନ୍ତି ଏବଂ ତ ଆମର ମିଷ୍ଟର ପରଫେକ୍ଟ ବି ନ, ତ ଦୁଇ ଜଣ ନକ୍ ହେଇଛନ୍ତି ଏଠି ପହଞ୍ଚିଛନ୍ତି ଗୋଟେ ପିଜି ବିକୁ ଏବଂ କି ମେକର ଭାଇ। ତ ଅପୋନେଣ୍ଟରେ ଦୁଇ ଜଣ ଟୁ ଭର୍ସେସ୍ ଟୁର ସିଜନ୍ ଦେଖିବାକୁ ମିଳୁଛି। ତ ଏଠି ଆମର ପିଜିବିକୁ ସୁନ୍ଦର ରିଭାଇ କରିଦେଇଛନ୍ତି ମିଷ୍ଟର ପରଫେକ୍ଟକୁ, ଥ୍ରୀ ଭର୍ସେସ୍ ଟୁର ସିଜନ୍ ଦେଖିଛି। ତ ଏଠି ପିଜିବିକୁ ଭାଇ ମାରିବାକୁ ଚେଷ୍ଟା କରୁଛନ୍ତି ଭିତରେ ବସିକି, ଏଠି ପିଜିବିକୁ ଭାଇ ନ ଯାଇଛନ୍ତି ଏବଂ ଏଠି ଖତମ ହେଉଛନ୍ତି ପିଜିବିକୁ। ସେପଟେ ବଞ୍ଚନ୍ତି ଆମର ମିଷ୍ଟର ପରଫେକ୍ଟ ଏବଂ କିଙ୍ଗ୍ ମେକର। ତ ଏଠି ମିଷ୍ଟର ପରଫେକ୍ଟ ବହୁତ ବଢ଼ିଆ ସୁନ୍ଦର ମୁମେଣ୍ଟ ସହିତ ଦେଖନ୍ତୁ ଭାଇ ଆଗକୁ ମାରିଛନ୍ତି, ଓ ଭାଇ ୱାନ୍ ଟାଇମ୍ ମାରିଛନ୍ତି ଭାଇ ସର୍ଟ ଗନ୍ ଭାଇ ୱାନ୍ ଟାଇମ୍ ମାରିଛନ୍ତି ଆମର ମିଷ୍ଟର ପରଫେକ୍ଟ ଭାଇ, ସୁନ୍ଦର ଗେମ୍ ପ୍ଲେ ଦେଖାଇଛନ୍ତି ଏଠି ମିଷ୍ଟର ପରଫେକ୍ଟ ୱାନ୍ ଟାଇମ୍ ପରେ ୱାନ୍ ଟାଇମ୍ ମାରି ଚାଲିଛନ୍ତି ମିଷ୍ଟର ପରଫେକ୍ଟ। ସେ ତ ପାଞ୍ଚଟି ରାଉଣ୍ଡ ଜିତି ସାରିଲାଣି, ସେଠି ଚାରୋଟି ରାଉଣ୍ଡ ଜିତି ଆମର ଅପୋନେଣ୍ଟର ଭାଇ ଆମେ ଜିତିଛନ୍ତି ଯାଜପୁର ଟିମ୍। ତ ଭାଇମାନେ ବହୁତ ବଡ଼ ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଏଠି ଏବଂ ଏଠି ମିଷ୍ଟର ପରଫେକ୍ଟ ଭାଇ ପୁରା ସୁନ୍ଦର ଗେମ୍ ପ୍ଲେ କରୁଛନ୍ତି ଭାଇ। ମିଷ୍ଟର ପରଫେକ୍ଟକୁ ଗେମ୍ ପ୍ଲେ ଦେଖନ୍ତୁ ଭାଇ, ନଅଟି କିଲ୍ କରିସାରିଲାଣି ଏବଂ ଏନ୍ ଏକ୍ସ ନାଇନ୍ ନାଇନ୍ ୱାଇଟି ଦୁଇଟି କିଲ୍ ଏବଂ କିଙ୍ଗ୍ ମେକର ଛଅଟି କିଲ୍, ପିଜିକୁ ଚାରୋଟି କିଲ୍। ତ ସେପଟେ ଅପୋନେଣ୍ଟର ଅଛନ୍ତି ଏଲ୍ ଜି ବ୍ୟାଟ୍ ବଏ, ଯିଏକି ପୁରା ତାଙ୍କ ଟିମ୍କୁ ଲିଡ୍ କରୁଥିଲେ, ଏଲ୍ ଜି ବ୍ୟାଟ୍ ବଏ ଆଠଟି କିଲ୍ କରିଛନ୍ତି ଏବଂ ଜେପିଆର କ୍ୟାପ୍ଟେନ୍ ବି ଜଣେ ସାତଟି କିଲ୍ କରିଛନ୍ତି। ତ ସେଇ ଦୁଇ ଜଣ ଯାକ ତାଙ୍କ ଟିମ୍କୁ ଟୋଟାଲ୍ ଲିଡ୍ କରୁଥିଲେ। ଏଠି ଆଉ ଗୋଟେ ୱାନ୍ ଟ୍ୟାପ୍ ଭାଇ, ୱାନ୍ ଟ୍ୟାପ୍ ପରେ ୱାନ୍ ଟ୍ୟାପ୍ ଭାଇ, ଆଜିକି ଖାଲି ୱାନ୍ ଟ୍ୟାପ୍ ପରେ ୱାନ୍ ଟ୍ୟାପ୍ ମାରି ଚାଲିଛନ୍ତି ମିଷ୍ଟର ପରଫେକ୍ଟ ଭାଇ, ବହୁତ ବଢ଼ିଆ ଗେମ୍ ପ୍ଲେ, ହେଡ୍ ସଟ୍ ଖାଲି ମାରି ଚାଲିଛନ୍ତି ମିଷ୍ଟର ପରଫେକ୍ଟ। ତ ସେଠି ଆମର ପୁରା ଟିମ୍ ଏକ ରସ୍ କରିଦେଇଛନ୍ତି ଭିତରେ ଏବଂ ପିଜିକୁ ବି ପୁରା ଭିତରେ ବସିକି ରସ୍ କରିଦେଇଛନ୍ତି, ଖତମ କରିଦେଇଛନ୍ତି ପିଜିକୁ ଜଣକୁ। ସେପଟେ ଆମର ମିଷ୍ଟର ପରଫେକ୍ଟ ଏଠି ଡ୍ୟାମେଜ୍ ପଡ଼ିଥିଲା ମିଷ୍ଟର ପରଫେକ୍ଟକୁ ବହୁତ, ତ ମିଷ୍ଟର ପରଫେକ୍ଟ ଏଠି ହିଲ୍ କରୁଛନ୍ତି। ତ ସେପଟେ ଥ୍ରୀ ଭର୍ସେସ୍ ୱାନ୍ ସିଜନ୍ ଦେଖିବାକୁ ମିଳୁଛି, ଏଠି ଏନ୍ ଏକ୍ସ ଭାଇ ଜଣକୁ ଖତମ କରିଦେଇଛନ୍ତି ଇମର୍ଟ ସହିତ। ତ ଥ୍ରୀ ଭର୍ସେସ୍ ୱାନ୍ ସିଜନ୍ ଦେଖିବାକୁ ମିଳୁଛି, ଏଠି ପିଜିକୁ ମାରି ତାକୁ ଖତମ କରିଦେଇଛନ୍ତି ଭାଇ, ଛଅଟି କିଲ୍ କରିଛନ୍ତି ପିଜିକୁ ଏବଂ ଟିମ୍ ଏକ ସାତଟି କିଲ୍ କରିଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଭାଇ, ଛଅଟି ରାଉଣ୍ଡ ଜିତି ସାରିଲାଣି ଆମର ଓଡ଼ିଶା ଟିମ୍ ଏବଂ ଚାରୋଟି ରାଉଣ୍ଡ ଜିତି ଆମର ଜେପିଆର ଟିମ୍। ତ ଆମର ଜେପିଆର ଏମ୍ କୁମାର ମାରିଛନ୍ତି ନଅ ଚାରୋଟି କିଲ୍ ଏବଂ ଏଲ୍ ଜି ବ୍ୟାଟ୍ ବଏ ବ୍ୟାଟ୍ ବଏ ମାରିଛନ୍ତି ନଅଟି କିଲ୍। ତ ଭାଇମାନେ ଦେଖନ୍ତୁ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଏଠି। ଲାଷ୍ଟ ରାଉଣ୍ଡ ଯଦି ରାଉଣ୍ଡଟି ଆମର ଓଡ଼ିଶା ଟିମ୍ ଜିତୁଛି, ତ ମ୍ୟାଚ୍ଟି ଟୋଟାଲ୍ ବୟା କରିନଉଛି ଓଡ଼ିଶା ଟିମ୍ ଏବଂ ଯଦି ଜିତୁଛି ଆମର ଜେପିଆର ଟିମ୍, ତ ତାହେଲେ ସେ ମ୍ୟାଚ୍ଟି ଆଉ ଗୋଟେ ରାଉଣ୍ଡ ମିଳିବ ତାଙ୍କୁ ଖେଳିବା ପାଇଁ। ତ ଏଠି ଦେଖାଯାଉ ମ୍ୟାଚ୍ଟି ବୟା କରିବାକୁ ଦେଉଛି ନା ନାହିଁ ଆମର ଅପୋନେଣ୍ଟର ଟିମ୍। ତ ଭାଇମାନେ ଦେଖନ୍ତୁ ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି, ଭାଇମାନେ ଦେଖନ୍ତୁ ରସ୍ ପରେ ରସ୍ କରିଛନ୍ତି ଏଠି ମିଷ୍ଟର ପରଫେକ୍ଟ ରସ୍ କରିଛନ୍ତି, ଏପଟେ ଏନ୍ ଏକ୍ସ ଭାଇ ପୁରା ଭିତରେ ପଶି ମାରିବାକୁ ଚେଷ୍ଟା କରୁଛନ୍ତି, ଏପଟେ କିଙ୍ଗ୍ ମେକର ଭାଇ ରସ୍ କରିଛନ୍ତି ଏଠି ଏଠି ପିଜିବିକୁ ଜଣଙ୍କୁ ଖତମ କରିଦେଇଛନ୍ତି, ପିଜିବିକୁ ଏଠି ଜଣଙ୍କୁ ଖତମ କରିଦେଇଛନ୍ତି। ଥ୍ରୀ ଭର୍ସେସ୍ ଟୁର ସିଜନ୍ ଦେଖିବାକୁ ମିଳୁଛି ଏଠି ଏଠି କିଙ୍ଗ୍ ମେକର ଭାଇ କେବଳ ବଞ୍ଚନ୍ତି, କିଙ୍ଗ୍ ମେକର ଭାଇ ଏବଂ ପିଜିବିକୁ ଭାଇ, ତ କିଙ୍ଗ୍ ମେକର ଭାଇ ବି ଜଣଙ୍କୁ ନ କରିଥିଲେ ଏବଂ କିଙ୍ଗ୍ ମେକର ନିଜେ ବି ନ ଯାଇଛନ୍ତି, ସେପଟେ ପିଜିବିକୁ ଏଣ୍ଟ୍ରି କରିଛନ୍ତି ଏବଂ ପିଜିବିକୁ ବି ଜଣଙ୍କୁ ନ କରି ଖତମ କରିଦେଇଛନ୍ତି ଏବଂ ଏଠି କିଙ୍ଗ୍ ମେକରକୁ ସୁନ୍ଦର ରିଭାଇଭ୍ ମିଳିଛି। ତ ରିଭାଇଭ୍ ସକ୍ସେସଫୁଲ୍ ହୋଇଯାଇଛି, ଏମାନେ ପୁରା ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଏଠି ଏଠି ପିଜିବିକୁ ଜୋନ୍ ବି ଆସିସାରିଛି, ତ ଦେଖାଯାଉ କ'ଣ ହେଉଛି ଏଠି ଜୋନ୍ ଆସିସାରିଥିଲା ଏବଂ ଅପୋନେଣ୍ଟ ଦୁଇ ଜଣ ସେତ କିଙ୍ଗ୍ ମେକର ବି ପୁରା ଖତମ ହୋଇଯାଇଛନ୍ତି ଏବଂ ପିଜିବିକୁ ମାରିବାକୁ ଯାଉଥିଲେ ଏବଂ ପିଜିବିକୁ ହେଡ୍ସଟ୍ ଖାଇକି ଖତମ ହୋଇଯାଇଛନ୍ତି।
एंड लॉल परे लॉल देखो जने एवं जेपीआर टीम भाई आज बहुत बड़े कंटेस्ट मैच पूरा बहुत बड़े गेम प्ले कर छी एवं 65 राउंड जीती छै ने हमर जेपीआर टीम 6 राउंड जीती हमर ओडिसा टीम तो भाई माने देखन बहुत बड़े गेम प्ले देखिया मिल जी भाई माने पूरा केही काहा को केही काट भी कम न दी पूरा टीम पूरा कंटेस्ट पर कंटेस्ट चल छी पूरा टॉप कैटेगरी का मैच चल छी एक्सेलर टॉप कारे पुणे थारे मैच आ जा छी तो देखा जाओ भाई मैंने यही मैच टे किए जितने जी किए आज बोया कर जी फाइनली बोया किए आज करियो तो मैंने कहिया बहुत कष्ट तो देखो तो भाई मैंने ठीक की मैं कर भाई नौ गए जो वन टैप खाएगी और ये नेक्स्ट भाई डिवाइड कर चली तो ये बड़े मिस्टर परफेक्ट पर पछ बड़े रोटेट कर गए हेडशॉट मारे गए चली और हेडी पीजे को आज फटे गए मार चली भाई जानो को नॉक कर ले और आज मैं नॉक कर खत्म कर दिया पीजे को जो जान पर खत्म कर दिए तो फोर वर्सेस वन सीजन देखे मुझे तो फाइनली ओडिशा टीम बोहे कर दीजिए भाई मैंने ओडिशा टीम फाइनली बोहे कर सारी एटी।